ହୁଏ ପରିବା ବ୍ୟବସାୟୀଙ୍କର। ଆସନ୍ତା 20 ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରହିବ ଏକ ନମ୍ବର ପରିବା ହାଟ। ହାଟ ସହିତ ଆଇଗିଣିଆ ପରିବା ମଣ୍ଡି ବି ରହିବ ବନ୍ଦ। ରାଜଧାନୀରେ ଦେଖା ଦେଇପାରେ ପରିବା ଅଭାବ। ବିଏମ୍ସି ସାମ୍ନାରେ ସାତ ଦଫା ଦାବି। ମହାରାଷ୍ଟ୍ର, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ, ତେଲେଙ୍ଗାନାରୁ ପରିବା ଟ୍ରକ୍ ଆସିବ ନାହିଁ କି ପରିବା ବିକ୍ରି ହେବ ନାହିଁ। ସାମ୍ବାଦିକ ସମ୍ମିଳନୀ କରି ରାଜଧାନୀ ହାଟ କଞ୍ଚା ପରିବା ମହାଜନ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଏମ୍ସି ପାଖରେ ସାତ ଦଫା ଦାବି କରିଛି ସଂଘ। ମୁଖ୍ୟ ଦାବି ହେଲା ହାଟକୁ ପରିବା ଟ୍ରକ୍ ଆସୁଥିବା ରାସ୍ତାରୁ ଅବରୋଧ ହଟାଇବା। ୟୁନିଟ୍ 1 ଦୁର୍ଗାପୂଜା କମିଟି ପକ୍ଷରୁ ଅବରୋଧ କରାଯାଇଥିବା ଅଭିଯୋଗ କରିଛି ମହାଜନ ସଂଘ। ସେହିପରି ଦ୍ୱିତୀୟ ଦାବି ହେଲା ବାହାର ରାଜ୍ୟରୁ ଆସୁଥିବା ପରିବା ଟ୍ରକ୍ ଡ୍ରାଇଭରମାନଙ୍କୁ ମୋଟା ଅଙ୍କର ଦୁର୍ଗାପୂଜା ଚାନ୍ଦା ମଗା ନଯାଉ। ତୃତୀୟ ଦାବି ରହିଛି 40 ନମ୍ବର ୱାର୍ଡର କର୍ପୋରେଟରଙ୍କ ସ୍ୱାମୀ ଫିରୋଜ ଖାନ ପୂଜା ମଣ୍ଡପ ନିକଟରେ ବସାଇଥିବା ବେଆଇନ ପ୍ଲାଷ୍ଟିକ୍ ବଜାରର ଉଚ୍ଛେଦ। ଏହାଛଡ଼ା ଭଗବାନପୁରରେ ଥିବା 10 ଏକର ଜମି ଯୋଗାଇ ଦେବାକୁ ସଂଘ ଦାବି କରିଛି। ଯଦି ବିଏମ୍ସି ଏବଂ କମିଶନରେଟ୍ ପୋଲିସ ଦାବି ନ ମାନନ୍ତି ତେବେ 20 ରୁ ପରିବା ହାଟ ବନ୍ଦ ରହିବ ବୋଲି କହିଛି ସଂଘ। ପ୍ରଥମ ହେଉଛି ଜବରଦଖଲ, ମାନେ ଆମ ରାସ୍ତାଟାକୁ ସମ୍ପୂର୍ଣ୍ଣ କ୍ଲିୟର କରିବା ସହ ବର୍ଷକର ଯେଉଁ ପୂଜା ପାର୍ବଣୀରେ ଯେଉଁ ସବୁ ସିଜିନ୍ ବେପାର ସେଇଟା ଯେହେତୁ ଏଡ଼ ବଡ଼ ମାର୍କେଟ ଅଛି, ମାର୍କେଟରେ ବର୍ଷ ବର୍ଷ ଧରି ପ୍ଲାଷ୍ଟିକ ବେପାରୀମାନେ ଜଗିକି ଅଛନ୍ତି ବେପାର କରିବା ପାଇଁକି, ବର୍ଷ ବର୍ଷ ଧରି ଶୀତ ବେପାର କରିବା ପାଇଁକି ଏକ ନମ୍ବର ହାଟରେ 300 ରୁ ଉର୍ଦ୍ଧ ଦୋକାନ ଅଛି, ସେମାନଙ୍କର ଦାନା ପାଣି ଉପରେ ପ୍ରଭାବ ପକାଇକି ଅଯଥା ଯେଉଁ ବ୍ୟବସାୟ ହେବା କଥା ପ୍ରଦର୍ଶନୀ ପଡ଼ିଆରେ ବା ରୂପାଲୀ ଛକରେ ହେବା କଥା ତାକୁ ଏଠି ପକାଇକି କ'ଣ ପାଇଁ ରାସ୍ତା ମାନେ ବ୍ୟବସାୟୀମାନଙ୍କର କ୍ଷତି ଘଟାଯାଉଛି, ଆଉ ଟ୍ରକ୍ ଯାତାୟାତ ରାସ୍ତାକୁ ବ୍ରେକ୍ କରାଯାଉଛି, ଏଇଟା କେଉଁ ସ୍ୱାର୍ଥରେ? ଆମେ ଏଇ ଯୋଡ଼ିଏ ରାସ୍ତା ଆମର କ୍ଲିୟର ରହିଲେ ଆମର କୌଣସି ଅସୁବିଧା ନାହିଁ। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ପୂଜା କମିଟି। ବାହାରୁ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କୁ ଚାନ୍ଦା ମାଗିବା କଥାକୁ ଅସ୍ୱୀକାର କରିଛି। ସେବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଳି ରାସ୍ତାକୁ ମଧ୍ୟ ଅବରୋଧ କରାଯାଇ ନାହିଁ। ହାଟକୁ 9ଟି ରାସ୍ତା ସଂଯୋଗ କରୁଥିବା ବେଳେ ଟ୍ରକ୍ ଯିବା ଆସିବା ପାଇଁ ସ୍ୱତନ୍ତ୍ର ଅଲଗା 2ଟି ରୁଟ୍ ଦିଆଯାଇଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ 20 ତାରିଖରୁ ହାଟ ବନ୍ଦ ପାଇଁ ସେମାନେ ଦାୟୀ ନୁହନ୍ତି ବୋଲି ଦୁର୍ଗାପୂଜା କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ବିଏମ୍ସି କମିଶନର ମଧ୍ୟ ଘଟଣାକୁ ତର୍ଜମା କରୁଛନ୍ତି ବୋଲି କହିଛନ୍ତି। ନା, ଇଏ ଗୋଟେ ଏଭଳି ଭାବରେ ଅନୁଷ୍ଠାନ, ଆମର ଜଣେ ସାଧାରଣ ସଭ୍ୟ ଗୋଟେ ଟ୍ରକ୍କୁ ଖାଲି ଅଟକେଇ ଦେଇ ତାକୁ କାହିଁ ପଶିଲା ଜାବା ମାରିଥିଲା ବହୁତ ଦିନ ତଳେ, ଆମେ ତାକୁ ମେମ୍ବରସିପ୍ ତାକୁ କାଢ଼ିଦେଇଥିଲୁ, ଆମେ ତାକୁ ବହିଷ୍କାର କରିଦେଇଥିଲୁ, ତା ଆପଣ ରିଜୋଲ୍ୟୁସନ୍ ଆମର କାଢ଼ିକି ଦେଖି ଦେଇପାରିବେ। ଇଏ ସେଭଳିଆ ଜିନିଷ ନୁହେଁ ଯେ କାହାଠୁ ଆମେ ଆଦାୟ କରୁ, ସମସ୍ତେ ୱେଲ୍ ଏଜୁକେଟେଡ୍ ଏବଂ ଇକୋନୋମିକାଲି ସାଉଣ୍ଡ, ସେମିତି କିଛି ନୁହଁ ଯେ ଆମେ ଏଇଟା ହେଉଛି ଏକ ନମ୍ବର ପୂଜା ଭାବନ୍ତୁ ନାହିଁ ଯେ ମାର୍କେଟ ପୂଜା କିମ୍ବା ଏଇ ଆଖପାଖ ପାଖରେ ପୂଜା ଏକ ନମ୍ବରର, ଆମର ବାପ ଅଜା ଆଦରେ ସାମିଲ ଥିଲେ, ଭାଇମାନେ ସାମିଲ ଥିଲେ, ଆମେ ଏବେ ସାମିଲ ଆଦରେ ହେଇଛୁ, କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ କରାଯାଏ ନାହିଁ। ଯେବେଠୁ ପୂଜା ହେଲାଣି କବାବୁ ଆମକୁ ସାହାଯ୍ୟ କରନ୍ତି, ତାଙ୍କ ଗାଡ଼ି ମୋଟର ଯାଏ, କିଛି ପ୍ରୋବ୍ଲେମ୍ ହେଇନି। ଏ ବର୍ଷ କାହିଁ ପ୍ରୋବ୍ଲେମ୍ ହେଉଛି, କାହିଁ ସେଭଳି ଅଭିଯୋଗ ଆଣିଛନ୍ତି ମୁଁ ଜାଣିନାହିଁ, ସେ କ'ଣ ମୋ ବିଷୟରେ ଅଭିଯୋଗ କରୁଛନ୍ତି ମୁଁ ମଧ୍ୟ ଶୁଣିନାହିଁ। ଯେତିକି ମୁଁ ଇନଫର୍ମେସନ୍ ନେଇଛି, ଆମର ଟିମ୍ ବି ଯାଇଛି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ, ବଟ୍ ପାରମ୍ପରିକ ପଦ୍ଧତି ଅନୁସାର ଏ ଲୋକ ପୂଜା କରନ୍ତି, ତ ମୋର ଅନୁରୋଧ କି ଆମର ଯେଉଁ ଟ୍ରାଡ଼ିସନ୍ ଅଛି ତାକୁ ଭାଙ୍ଗିବା ନାହିଁ। ଏକ ପୂଜାର 10 ଦିନର ସମୟ ଅଛି, ଟିକେ ଅସୁବିଧା ହେବ ତ ସେଠି ବିଏମ୍ସି ତରଫରୁ ବି କିଛି ବ୍ୟବସ୍ଥା କରାଯିବ, ବଟ୍ ସେ ମାନେ ଯେଉଁ ରାସ୍ତା ଉପରେ ପୂଜା ମଣ୍ଡପ ଅଛି ତାକୁ ହଟାଇବାର କଥା, ତ ଯେଉଁ ସାଲୋସାଲ ଚାଲିକି ଆସୁଛି ତାକୁ ହଠାତ୍ ଆମେ ବନ୍ଦ କରିପାରିବୁ ନାହିଁ, ତ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ଆଲୋଚନାକୁ ଯାଉଛୁ, ତ ହୋପ୍ ଇଟ୍ ୱିଲ୍ ବି ସଲ୍ଭ। 19 ତାରିଖ ରାତିରୁ ଆଇଗିଣିଆ ଏବଂ 20 ତାରିଖରୁ ୟୁନିଟ୍ 1 ହାଟକୁ ଗାଡ଼ି ଆସିବା ବନ୍ଦ ହୋଇଯିବ, ଯାହାଫଳରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ କଞ୍ଚା ପରିବା ମିଳିବ ନାହିଁ, ପରିବା ଦର ବୃଦ୍ଧିର ମଧ୍ୟ ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।